କିଛି ପିଲା ଏମିତି ବି ଅଛନ୍ତି ଆଜିକା ଡେଟ୍ରେ ରିଲେସନ୍ ଥାଇକି ମଧ୍ୟ ୟା ତା ସହିତ କଥା ହେବା ପାଇଁ ପାଗଳ ହେଉଛନ୍ତି। ତାଙ୍କମାନଙ୍କୁ ଏତିକି କହିବାକୁ ଚାହୁଁଛି, କ'ଣ ଦରକାର ଭାଇ? ତମେ ତ ରିଲେସନ୍ ହିଁ ଅଛ, ୟା ତା ସହିତ କଥା ପାଇଁ କ'ଣ ଦରକାର? କ'ଣ ଜଣେ କାଫି ନୁହଁ ତମ ପାଇଁ? ସେ ଝିଅ ହଉ କିମ୍ବା ପୁଅ ହଉ ଭାଇ, ଦୁଇ ଜଣଙ୍କୁ କହୁଛି ମୁଁ। କ'ଣ ତ ଜଣେ କାଫି ନାହିଁ? 10 ଜଣକୁ ମାଳ କରିବ ଆଣିକି, ସେଟାକୁ ରିଲେସନ୍ କୁହାଯାଏନି। ଆଉ ତମେ ଭାବୁଛ ଯେ ସାମ୍ନା ବାଲାକୁ ଧୋକା ଦେଇକି ବହୁତ ଖୁସି ରହିଯିବ, ଆଉ ଭାବୁଛ ମୁଁ ଯାହା କରିବି କ'ଣ ନାହିଁ ସାମ୍ନା ବାଲା କିଛି ଦେଖିପାରିବନି, କିଛି ଜାଣିପାରିବନି। ତାର ବି ଆଖି ଅଛି, ତାର ବି ଜ୍ଞାନ ଅଛି, ସବୁ ଦେଖିପାରିବ, ସବୁ ଶୁଣିପାରିବ ଭାଇ। ସେ ଚୁପ୍ ଏଥିପାଇଁ କାହିଁକିନା ସେ ତମକୁ ହରେଇ ନ ଦେବ, ସେଥିପାଇଁ ସେ ଚୁପ୍ ରହିଛି ଆଜିକା ଡେଟ୍ରେ। ଆଉ ତମେ ତାକୁ କଷ୍ଟ ଦେଇକି ଦେଇ ତାକୁ ମାରି ସାରିଲଣି ଭାଇ। ଏବେ ବି ଟାଇମ୍ ଅଛି, ସୁଧୁରି ଯା। ନା ଯେତେବେଳେ ସମୟ ସୁଧରେଇବ ନା, କାହାର ବି ହେଇପାରିବନି। ବୁଝିବା ଲୋକ ନା ଠିକ୍ ବୁଝିବେ। ଲଭ୍ ୟୁ ଅଲ୍।